ମୁଁ ଆପଣଙ୍କୁ କହିଲି ଯେ ଗଭର୍ଣ୍ଣମେଣ୍ଟ ଅଫିସରେ ଏବଂ ଅନ୍ୟାନ୍ୟ ପ୍ରାଇଭେଟ ଅଫିସରେ ସବୁ ପ୍ରାଇଭେଟ ଅଫିସରେ ସେ ଯେକୌଣସି ଯେକୌଣସି ପ୍ରକାରର ପ୍ରାଇଭେଟ ଅଫିସ ହଉ ହେଇଥାଉ ସେଠି ଆମେ ହେଡ଼ ଅଫ୍ ଦି ଅଫିସ ତାର ଅବ୍ଲିଗେସନକୁ ଆମେ ଏସ୍ଓପି କରିଦେଇଛୁ ଏଇଟା ଆଜି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ଇସ୍ୟୁ କରୁଛନ୍ତି ଏଥିରେ ଯଦି ଆମେ ଦେଖିବୁ ସେଠି ବହୁତ କେସ୍ ବାହାରିଲା ଏବଂ ସେ କେସ୍କୁ ଅଡିଟ୍ କରାଯିବ ଯଦି ରିଜନ୍ ହେଇଥିବ ଯେ ଲ୍ୟାକ୍ ଅଫ୍ ଏନ୍ଫୋର୍ସମେଣ୍ଟ ଅଫ୍ ଗାଇଡ଼ଲାଇନ୍ ତାହେଲେ ଯେଉଁ ହେଡ଼ ଅଫ୍ ଦି ଅଫିସ ଯିଏ ଥିବେ ସେ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା ପ୍ରାଇଭେଟ୍ ହୁଅନ୍ତୁ ତାଙ୍କ ଆଗେନ୍ଷ୍ଟରେ ଡିଜାଷ୍ଟର ମିଟିଗେସନ୍ ଆକ୍ଟ ଅଣ୍ଡରରେ ଆକ୍ସନ୍ ନିଆଯିବ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ସବୁ ସବୁ ପବ୍ଲିକ ଆସେମ୍ବ୍ଲି ଯେତିକି ଇମ୍ପୋର୍ଟାଣ୍ଟ ସେମିତି ଅଫିସର ୱାର୍କିଂରେ ମଧ୍ୟ ବହୁତ ଭିଡ଼ ହେଉଛି ଆମେ ଦେଖୁଛୁ ସେଠି ହେଡ଼ ଅଫ୍ ଦି ଇନ୍ଷ୍ଟିଚ୍ୟୁସନ୍ର ଲିଗେଲ୍ ରେସ୍ପନ୍ସିବିଲିଟି ଆମେ ଇନ୍ଭୋକ୍ କରିବୁ।